ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ ସରୁଣୁ ଥିବେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ଆର୍ ଷ୍ଟଡି ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ ଓଟିଇଟି ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କର ଫାଇନାଲ୍ ରେଜଲ୍ଟ ଅଲରେଡ଼ି ଆପଣମାନଙ୍କର ବିଏସ୍ ଓଡ଼ିଶା ତରଫରୁ ପ୍ରସ୍ତୁତି ହୋଇସାରିଛି। ତା ସହିତ ଆପଣମାନଙ୍କର ଯେଉଁ ଗ୍ରେସ୍ ମାର୍କ ଦାବି ଥିଲା, ତାହା ମଧ୍ୟ ଆପଣମାନଙ୍କର ବିଏସ୍ ଓଡ଼ିଶା ତରଫରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆସରିଛି। ତ ଆପଣମାନେ କେତେ ମାର୍କ ଗ୍ରେସ୍ ପାଇବେ, ତା ସହିତ ଆପଣଙ୍କର ରେଜଲ୍ଟ କେବେ ବାହାରିବ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭିଡ଼ିଓରେ ରଖିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର୍ କରିଦେବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ପିଲାମାନେ ଓଟିଇଟି ରେଜଲ୍ଟକୁ ନେଇକି ଏବଂ ଗ୍ରେସ୍ ମାର୍କକୁ ନେଇକି ଚିନ୍ତିତ ଥିଲେ ଯେ ସେମାନଙ୍କର ରେଜଲ୍ଟ କେବେ ଆସିବ, ତା ସହିତ ଆପଣମାନଙ୍କର ଗ୍ରେସ୍ ମାର୍କ କେତେ ମିଳିବ, ତ ସେହି ପିଲାମାନଙ୍କ ପାଇଁ ଖୁସି ଖବର ଯେ ଆପଣମାନଙ୍କର ଗ୍ରେସ୍ ମାର୍କ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ଅଲରେଡ଼ି ବିଏସ୍ସି ଓଡ଼ିଶା ନେଇସାରିଛି, ଯାହାକି ଆପଣମାନଙ୍କର ରେଜଲ୍ଟକୁ କେବଳ ଅପେକ୍ଷା ରହିଛି ଯେ ପ୍ରତ୍ୟେକ ସେଟ୍ରେ ଆପଣମାନଙ୍କୁ ଗ୍ରେସ୍ ମିଳିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଗ୍ରେସ୍ ମାର୍କ କଥା ମୁଁ କହି ରଖିବି, ପ୍ରତ୍ୟେକ ସେଟ୍ରେ ଆପଣମାନଙ୍କୁ ଅଲଗା ଅଲଗା ଗ୍ରେସ୍ ମିଳିବ, କାରଣ ଆପଣମାନଙ୍କର ପ୍ରତ୍ୟେକ ସେଟ୍ରେ କ୍ୱେଶ୍ଚନ୍ ସମାନ ନଥିଲା, ତା ସହିତ ଆପଣମାନଙ୍କର ଯେଉଁ ଭୁଲ କ୍ୱେଶ୍ଚନ୍ ମଧ୍ୟ ସମାନ ନଥିଲା। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଥିଲା ଗ୍ରେସ୍ ମାର୍କ, ଆପଣମାନଙ୍କୁ 10ରୁ 15 ମାର୍କ ପାଖାପାଖି ଆପଣମାନଙ୍କୁ ମିଳିବ। କେଉଁ ସେଟ୍ରେ ଆପଣମାନଙ୍କୁ 10 ମିଳିପାରେ ଏବଂ କେଉଁ ସେଟ୍ରେ ଆପଣମାନଙ୍କୁ ମଧ୍ୟ 15 ମିଳିପାରେ। ଦେଖନ୍ତୁ, ୟାଠୁ ଅଧିକ ଆପଣମାନେ ଆଶା କରିବେନି, କାରଣ ଆପଣମାନଙ୍କୁ ଯାହା ବି ଗ୍ରେସ୍ ମାର୍କ ଦିଆଯିବ, ଆପଣମାନଙ୍କୁ ନର୍ମାଲାଇଜେସନ୍ କରିକି ଦିଆଯିବ ଏବଂ ଅଲରେଡ଼ି ଆପଣମାନଙ୍କର ମାର୍କସିଟ୍ ପ୍ରିଣ୍ଟିଂ ସରିଛି ଏବଂ ଆପଣଙ୍କର କେବଳ ରେଜଲ୍ଟକୁ ଅପେକ୍ଷା ରହିଛି ଏବଂ ରେଜଲ୍ଟ ଆପଣମାନଙ୍କର ଖୁବ୍ ଶୀଘ୍ର ପବ୍ଲିଶ୍ ହେବ ବିଏସ୍ସି ଓଡ଼ିଶା ୱେବସାଇଟ୍ରେ। ଦେଖନ୍ତୁ, ଆପଣମାନଙ୍କର ଏକ୍ସପେକ୍ଟେଡ୍ ଡେଟ୍ ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନଙ୍କୁ ନିଜେ ସମୀର ଦାସ, ଯିଏକି ଆପଣମାନଙ୍କର ଗଣଶିକ୍ଷା ମନ୍ତ୍ରୀ, କହିଥିଲେ ଆପଣମାନଙ୍କର 19 ତାରିଖ ରେଜଲ୍ଟ ବାହାରିବ। ଦେଖନ୍ତୁ, ଆପଣମାନଙ୍କୁ 2ଟା ଡେଟ୍ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଆଇଦର 19 ତାରିଖରେ ରେଜଲ୍ଟ ବାହାରିବ କିମ୍ବା ଆପଣମାନଙ୍କର 21 ତାରିଖରେ ରେଜଲ୍ଟ ବାହାରିବ। ତ ଦୟାପୂର୍ବକ ଆପଣମାନେ 19 କିମ୍ବା 21 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ପ୍ରଦାନ କରିବି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯଦି ସେଟ୍ରେ ଅଧିକ କ୍ୱେଶ୍ଚନ୍ ଭୁଲ୍ ଅଛି ଏବଂ ଆପଣମାନେ କ୍ୱାଲିଫାଏ କରିପାରିନାହାନ୍ତି, ତ ଆପଣମାନେ ପୁଣି ଥରେ ଆପଣମାନେ ଚାହିଁଲେ ଆନ୍ଦୋଳନ କରିପାରିବେ ଏବଂ ଆପଣଙ୍କର ହକ୍ ଯାହା ବି ରହିଛି ଆପଣମାନେ ନିଶ୍ଚିତ ଜଣାଇ ପାରିବେ ଏବଂ ନିଶ୍ଚିତ ଆପଣମାନେ ଓଟିଇଟି କ୍ୱାଲିଫାଏ କରିବେ। ତେଣୁ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ନ୍ୟୁଜ୍, ଯାହାକି ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼୍ କଲି। ତ ଦୟାପୂର୍ବକ ଆମ ଚ୍ୟାନେଲ୍କୁ ଯଦି ଆପଣମାନେ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖିବେ ଏବଂ ତା ସହିତ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓଟିକୁ ସେୟାର୍ କରିବେ ଏବଂ ଯାହା ବି ଆପଣମାନଙ୍କର ଡାଉଟ୍ ଥିବ, ତ ନିଶ୍ଚିତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।